ଭଣଜି ତୋଳି ଆଣିକି ତ ଦେଇଦେବି। ଭାଇ ମୋର ଅର୍ଜେଣ୍ଟ 15 ତାରିଖରେ 30,000 ଟଙ୍କା ଦରକାର। କଣ କରିବୁ ରେ? ମାଣ୍ଡୁ କହିଛି ତା ବାର୍ଥଡେ ମେ ଫେୟାର ଯିବାକୁ। ଆରେ ମେ ଫେୟାର ଟା କୋଉଠି? ମୁଁ ବି ଜାଣିନି। ଜାଣିନୁ ଯିବୁ କେମିତି? ଯିବି ହେରି କେମିତି ଗୋଟେ ଜବ୍ ଗୋଟେ ବୁଝିଦିଅ ରେ ଭାଇ। ନହେଲେ ମତେ କହୁଛି ତମେ ବାସନ ମାଜ ଚୋରି କର ଘର ସଫା କର ପଛେ ଜବ୍ କର। କଣ କହୁଛି? କହୁଛି ତମେ ଚୋରି କର ବାସନ ମାଜ ଘର ସଫା କର ପଛେ ମତେ ମେ ଫେୟାର ନେଇକି ଯା ନହେଲେ ବ୍ରେକଅପ୍ କରିବ। ଚୋରି କର ଛାଡେ। ଆରେ ତୋ ମାଣ୍ଡୁ କିଛି ଭୁଲ କହୁନି। ଆରେ ମୁଁ ବି ହେଇతే ଏତେ ଭଲ ବୁଦ୍ଧି ଦେଇନଥାନ୍ତି। କଥା ଚିନ୍ତା କଲୁ ତୁ ଯା ବାସନ ମାଜୁଥିବୁ ଲୁଗା ସଫା କରୁଥିବୁ। ପୁଅଟା ହେଇକି ଏଇ ଜିନିଷ କେମିତି କରିବି ଲାଜ ଲାଗିବ। କେହି ଜାଣିବେନି କେହି ତତେ ଚିହ୍ନି ବି ପାରିବେନି ସବୁ କରିବୁ ବୁଝିପାରିଲୁ। କି ଗରମ ଲଡୁ ପଠେଇଥିଲା ଘର ସଫା କରିବାକୁ।